ଝିଟେ ପଚାସି ତାର୍ ବାପାକେ, କାଏଁ ଯେ ପଠଉଛ ଗୋ ମତେ ପର ଘରକେ। ତମର୍ ଲାଡ଼ ଗେଲ ସରିଗଲା କେଁ, ତମେ ମତେ ଆଉ ଭଲ୍ ନାଇଁ ପାଇବାର୍ କେଁ। ଫେର୍ ପଚାରଲା ଯାଇ ସେ ତାର୍ ମା'କେ, ଦୂରେଇ ପାରବୁ କେଁ ତୋର୍ ପେଟର୍ ଛୁଆକେ। ପେଟେ 9 ମାସ୍ ମନେ ଜୀବନଭର୍ ରଖ୍ଲୁ, ତୁଇ ତ ମା ଆଉ ନିଷ୍ଠୁର କେନ୍ତା ହେଲୁ। ତାର୍ ବାଦ୍ ପଚାସି ତାର୍ ଦାଦା ଭାଇକେ, ଖୁସ୍ ହେବ କେଁ ମୁଇଁ ଗଲେ ଦୂର୍କେ। ରାକ୍ଷୀ ଭାଇଜୁଟିଆକେ ଝୁର ନାଇଁ କେଁ, ମୋର୍ ସାଙ୍ଗେ ନାଇଁ ଲଢ଼ି ଚଲି ପାରବ କେଁ। ଯାଏସି ତା ନାନୀ ବହେନ୍ ପାଖ୍କେ, ତମେ ହେଲେ ନାଇଁ ବୁଝ କାଏଁରେ ମୋର୍ ଲୁହୁକେ। ମୋର୍ ଜାଗାଟା ସୁଇନ୍ ନାଇଁ ଲାଗେ କାଏଁରେ ତମ୍କେ, ପଛେ ତର୍ସି ଯିମାରେ ଆମେ ଠାନେ ଶୋଇବାର୍କେ। କହେସି ଯାଇ ସେ ତା ରଜାଈକେ, ସଭେ ମିଶି ବଟେଇ ଦଉଛ ପର ଘରକେ। ଜନମ୍ ବେଲେ ମୋର୍ କହେଲ ଲକ୍ଷ୍ମୀ ଆଏଲା ଘରକେ, ଭୁଲି ନାଇଁ ଯିବ ମାମା ଦାଦା ତୁମର୍ ଲକ୍ଷ୍ମୀକେ।